ଆଜି ପବିତ୍ର ରଜ ସଂକ୍ରାନ୍ତି। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇଛନ୍ତି। ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ଘରେ ପିଠାପଣାର ମହକ। 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପିରହାଟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ରଜ ପର୍ବ। ଘରେ ଘରେ ପିଠାପଣାର ମହକ ସାଙ୍ଗକୁ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ସାଙ୍ଗମାନଙ୍କ ସହ ଦୋଳି ଖେଳରେ ମଜ୍ଜି ଯାଇଛନ୍ତି ଯୁବତୀ। ତେବେ ରଜ ପର୍ବରେ ମିଠା ପାନର ଚାହିଦା ଅଧିକା ଥାଏ। ଏହାରି ଭିତରେ ପିରହାଟ ବଜାରରେ ବଢୁଛି ଫାୟାର ପାନର ଚାହିଦା। ଭଳିକି ଭଳି ପାନ ନେଇ ପାନର ପସରା ଖୋଲିଛନ୍ତି ଦୋକାନୀ। ଯୁବକ ଯୁବତୀମାନଙ୍କର ଭିଡ଼ ଲାଗୁଛି ଫାୟାର ପାନ ପାଇଁ। ପାନରେ 20 ପ୍ରକାରରୁ ଅଧିକ ମିଠା ମସଲା ଦିଆଯାଇ ପ୍ରସ୍ତୁତ କରାଯାଉଛି ଏହି ପାନ। ପାନ ପ୍ରସ୍ତୁତ ହେବା ପରେ ପାନ ମସଲାରେ ନିଆଁ ଲଗାଇ ଗ୍ରାହକଙ୍କ ପାଟିରେ ଖୁଆଇ ଦେଉଛନ୍ତି ଦୋକାନୀ। ଏହି ପାନ ଖାଇବାକୁ ଯୁବପିଢ଼ିଙ୍କ ଭିତରେ ଖୁବ୍ ଆଗ୍ରହ ଦେଖିବାକୁ ମିଳିଛି। ସାଧାରଣତଃ ହେଉଛି ରଜ ପର୍ବଟା ପାନର ଭୂମିକା ସ୍ୱତନ୍ତ୍ର ରହୁଛି। ପାନ ଆମେ ସବୁବେଳେ ମିଠା ପତ୍ରରେ ପାନ ତିଆରି କରୁ, ବିଭିନ୍ନ ପ୍ରକାରର ପାନ ତିଆରି କରୁ। ଯେବେଠାରୁ ଏଇ ଫାୟାର ମସଲାଟା ଆସିଛି, ପ୍ରାୟ 5-6 ବର୍ଷ ହେଲା, ନାଇଁ ନଥିବା ଡିମାଣ୍ଡ ରହୁଛି। ଆଉ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ 30-40 ପ୍ରକାରର ମସଲା ପକେଇ ସାରିଲା ପରେ ଶେଷରେ ଏଇ ଯୋଉ ମିଠା ପାନ, ଏଇ ଯୋଉ ଫାୟାର ପାନର ମସଲାକୁ ଆମେ ଦଉଛୁ। ଆଉ ସିଏ ବିଦ୍ୟୁତ ସଂଯୋଗ ହେଲା ପରେ ଯେତେବେଳେ ତାକୁ ଆମେ ନିଆଁ ଲଗାଉଛୁ, ସେ ହୁତୁହୁତୁ ହେଇ ଜଳୁଛି। ଜଳିଲା ପରେ ଆମେ ଗ୍ରାହକଙ୍କୁ ଖୁଆଇ ଦଉଛୁ, ଯୋଉଟା କି ପାନର ସ୍ୱାଦ ଯାହା ରହୁଛି, ଏଇ ଯୋଉ ଫାୟାର ଲାଗିଲା ପରେ, ନିଆଁ ଲାଗିଲା ପରେ ତା ସ୍ୱାଦ ଦ୍ୱିଗୁଣିତ ହେଇଯାଉଛି। ରଜ ତ ମାନେ ସବୁଠୁ ସୁନ୍ଦର ପର୍ବ। ଆଉ ଆମ ପିରହାଟ ଏଠି ମହୋତ୍ସବ ଏମିତି ହଉଛି। ଏବେ ଯୋଉ ଆମେ ଫାୟାର ପାନ ଖାଇଲୁ ରଞ୍ଜନ ଭାଇଙ୍କ ଥ୍ରୋରୁ, ତ ସବୁଠୁ ବେଷ୍ଟ ଲାଗିଲା, ଭଲ ଲାଗିଲା, ଟେଷ୍ଟ ଅଛି ପାନଟା। ତ ଆସନ୍ତୁ, ପିରହାଟରେ ବୁଲିକି ଖାଇକି ଯାଆନ୍ତୁ ଆଉ ଆମ ମହୋତ୍ସବ ଏନ୍ଜୟ କରିକି ଯାଆନ୍ତୁ। ରଜ ତ ବହୁତ ନୂଆ ଡ୍ରେସ ପିନ୍ଧିକି ସମସ୍ତେ ପାନ, ପାନଟା ହଉଛି ମେନ୍ ହଉଛି ରଜର ପାନ। ଆଉ ଏଇଠି ରଞ୍ଜନ ଭାଇଙ୍କ ଦୋକାନରେ ବହୁତ ପ୍ରକାର, ବହୁତ ସୁନ୍ଦର ପାନ ଦଉଛନ୍ତି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଜ୍ଞା, ଦୋଳି ବହୁତ ପ୍ରକାର ଦୋଳି ଲାଗିଛି, ବାଉଁଶ ଏମିତି ବହୁତ ପ୍ରକାର ପାନ। ଏଠି ବହୁତ ପ୍ରକାର ଟେଷ୍ଟ ପାନ, ବିଭିନ୍ନ ପ୍ରକାର ମସଲା ମସଲି ପଡିକି ପାନ, ନିଆଁ ଲଗା ପାନ ଦିଆଯାଉଛି ଆଉ ବହୁତ ଟେଷ୍ଟ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଏହା ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।